ମୋର ପ୍ରିୟ ଲୋକମାନେ, ଖ୍ରୀଷ୍ଟ ଆମ ସହିତ ରୁହନ୍ତୁ। ପ୍ରଭୁଙ୍କ ସ୍ୱର ପ୍ରଶଂସିତ ହେଉ। ମୁଁ ଅରୁଣ ପିୟୁଷ ମାଡକି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଜୁଲାଇ ମାସର 10ମ ଦିନ। ବର୍ଷ 2025ର ସପ୍ତମ ମାସ। ମୁଁ ଝାଡ଼ଖଣ୍ଡ ରାଜ୍ୟର ଲାତେହାର ଜିଲ୍ଲାର ସାଇଦୁପ ଗ୍ରାମ ମୋରୱାଇ କଲାନ ନିକଟରେ ଠିଆ ହୋଇଥିବା ଏକ ଗଛର ଛାଇ ତଳେ ସୂର୍ଯ୍ୟରୁ ଆଶ୍ରୟ ନେଉଛି। ବର୍ଷା ବଦଳରେ ମୁଁ ଗରମ ଅନୁଭବ କରୁଥିଲି। ସେ ବାଇବଲର ଏକ ପଦ ଉପରେ କହିଥିଲେ। ଅଷ୍ଟମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 31ରେ ରୋମିଓର ନାମ କହିଥିଲେ। ତେବେ ଆମେ ଏସବୁ କଥାକୁ ନ କହିବା। ଯଦି ପରମେଶ୍ୱର ଆମ ପାଇଁ, ତେବେ ଆମ ବିରୁଦ୍ଧରେ କିଏ ହୋଇପାରେ? ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏବେ ମୋର ଚ୍ୟାନେଲର ହଷ୍ଟିଂ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।